ମୁଁ ସଂକଳ୍ପ କରିଛି ଯୁଦ୍ଧରେ ଅସ୍ତ୍ର ଧରିବିନି। ଅସ୍ତ୍ର ଧରୁ ନଥିବା ଗୋଟାଏ ଲୋକ ତମର କି ସାହାଯ୍ୟ କରିବ ତମେ ମତେ କହୁଛ? କହିଲା, ମୁଁ ଆପଣଙ୍କୁ ଚାହେଁ। ଆପଣଙ୍କ ପଡିଶା ଘର ଆପଣଙ୍କୁ ସବୁଦିନ ମାଗିବ, ମା ଟିକେ ଚାଉଳ ଦେ, ଡାଲି ଦେ, ପନିପରିବା ଦେ, ଚିନି ଦେ, ଅମକେ ଦେ, ସେ ଦେ, ତେଲ ଦେ, ମସଲା ଲାଗିବ। ଆପଣ ତାକୁ ଦେବେ ନା ବିରକ୍ତି ହେବେ? ଆଉ ସବୁବେଳେ କଣ ମାଗୁଛି ଲୋକଟା? ଆରେ ଅନ୍ତତଃ ପକ୍ଷେ ନିଜ ଅହଙ୍କାର ଛାଡି ଦିଅ, ନିଜର ମୂର୍ଖତା ଛାଡି ଦିଅ। ଏତିକି ଛାଡିଦେଲେ ସଂସାର ସବୁ ହେଇଯିବ ବାବା। ମାଗୁଛ କଣ? ମାଗିବା କଣ ଦରକାର? ଯିଏ ଜାଣି ନଥାଏ ତାକୁ ମଗାଯାଏ, ଯିଏ ଜାଣିଥାଏ ତାକୁ ମଗାଯାଏ ନା। କିଛି 7-8 ଦିନ ଭଲ ହେଇନି, ଭଲ ହଉନାହିଁ। ଆପଣଙ୍କର ପୁଅ ଟିକେ ଝିଅ ଟିକେ ଗୋଡ ପାଖରେ ବସିକି ପଚାରିବ, ମା ଟିକେ ଗୋଡ ମୋଡି ଦେବି କି? କହ ମତେ, ମୁଁ ଶାଗୁ ଟିକେ କରି ଆଣିକି ଦେବି କି? କଣ ଖାଇବୁ କହ, ମୁଁ ତତେ କରିବି। ଆପଣ ଭାବିବେ ମୋ ଜ୍ୱରର ଅଧା କମିଗଲା। କାହିଁକି ନା ମୋ ପିଲାଟା ମତେ ପଚାରୁଛି ତ। ଠିକ ନା ଭୁଲ ମା କୁହନ୍ତୁ? ଆପଣ ଯଦି ଏତିକି ଚାହୁଁଛନ୍ତି, ଆପଣଙ୍କ ଶାଶୁ ଆପଣଙ୍କର ଶ୍ୱଶୁର ବୃଦ୍ଧାବସ୍ଥାରେ ଯେତେବେଳେ ବିଛଣାରେ ପଡି କଷ୍ଟ ପାଉଛନ୍ତି, ସେ କଣ ଚାହୁଁନାହାନ୍ତି ମୋ ପୁଅଟା ମୋ ବୋହୂଟା ପାଖରେ ବସି ପଚାରୁ, ବାପା ଆପଣ କଣ ଖାଇବେ, ଆପଣ କେଉଁଠିକି ଯିବେ କି? ପୁଅ ଯଦି ପଚାରିବ, ବାପା ଆପଣ କୋଉଠିକି ଯିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ବ୍ୟବସ୍ଥା କରିନି ଆପଣଙ୍କୁ ବୁଲି ଆଣିବି। କାହିଁକି ନା ବାପା ଅଳ୍ପ ଦିନର ଅତିଥି, କିଛି ଦିନ ପରେ ଚାଲିଯିବେ ନା, ବୟସ ହେଲାଣି। ବାପାର ଗୋଟେ ଇଚ୍ଛା ଥିବ ମୋ ସାଙ୍ଗ ଘରକୁ ଯିବି, କିନ୍ତୁ ଜୀବନ ଯାକ କରିପାରିଲିନି। କାହିଁକି ନା ଏଇ ପୁଅ ଝିଅ ମାନଙ୍କୁ ମଣିଷ କରିବାରେ ସବୁ ଅର୍ଥ ଚାଲିଗଲା। ନା ଇଚ୍ଛା କରିକି ମୁଁ ହରଦ୍ୱାର ଯାଇପାରିଲି, ନା କୋଉଠିକି ଯାଇପାରିଲି, ନା ଋଷିକେଶ ଯାଇପାରିଲି। ପୁଅ ମାନେ ଯୋଗ୍ୟ ହେଇକି ରୋଜଗାର କରିକି ବୋହୁଟେ ରୋଜଗାର କରିକି ପୁଅ ବୋହୂ ଦିନେ ପଚାରିବେ, ଆରେ ବାପା ତମ ପାଇଁ ତ ସବୁ ପଇସା ଖର୍ଚ୍ଚ କରିଦେଲେ, ବାପା ମା ଏବେ କୌଣସି ତୀର୍ଥକୁ ଯାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି। ଯୋଉଦିନ ପୁଅ ବୋହୂଟେ ଗୋଡ ତଳେ ବସିକି ପଚାରିବେ, ବାପା କୁହନ୍ତୁ ଆପଣ କୋଉଠିକି ଯିବେ, ମୁଁ ସବୁ ବ୍ୟବସ୍ଥା କରିଦେବି, ଆପଣ ଟିକେଟ କରିଦେବି, ଦରକାର ପଡ଼ିଲେ ମୁଁ ନିଜେ ସାଙ୍ଗରେ ଯିବି, ଆପଣଙ୍କୁ ସେ ସ୍ଥାନ ବୁଲି ଆଣିବି। ବାପା ଭାବିବ ମୋର ଜୀବିତ ଅବସ୍ଥାରେ ତର୍ପଣ ହେଇଗଲା, ମଲା ପରେ ପାଣି ଟେକିବାକୁ ତର୍ପଣ କୁହାଯାଏନି, ଏକୁ ହିଁ ଶୁଦ୍ଧ ତର୍ପଣ କୁହାଯାଏ। ଆରେ ତୃପ୍ତି କରିବାକୁ ତର୍ପଣ କୁହାଯାଏ। ତୃପ୍ତ ହେଲେ ତର୍ପଣ। ମା ବାପା ଯଦି ତୃପ୍ତ ହେଇଗଲେ ଆଉ କି ଦରକାର? ତାକୁ ତ ତର୍ପଣ କୁହନ୍ତି। ଶ୍ରଦ୍ଧା କରିବାରୁ ଶ୍ରାଦ୍ଧ ହୁଏ, ତୃପ୍ତ କରିବାରୁ ତର୍ପଣ ହୁଏ। ମରିଗଲା ପରେ ଆମେ ଯୋଉ କାମ ଗୁଡ଼ିକ କରନ୍ତି, ଇଏ ହଉଛି ପରମ୍ପରା। ପରମ୍ପରାରେ କରିବା ଯେହେତୁ ଆମେ ଆମ ବିଧାନ ଅଛି, ଆମ କଥା ବିଧାନ ଅଛି, ବିଧାନ ତ ଭୁଲ ଅଛି, ସେ ଅଲଗା କଥା, ପରବର୍ତ୍ତୀ କ୍ଷେତ୍ରରେ ଆଲୋଚନା କରିବା। ବନ୍ଧୁ, ମୋର କହିବାର କଥା ହଉଛି ଜୀବନରେ ସବୁବେଳେ ଗୋଟିଏ ଗୋଟିଏ କଥାକୁ ସବୁବେଳେ ଲକ୍ଷ୍ୟ କରନ୍ତୁ। ପ୍ରଭୁ ମୁଁ କେତେ ଭୁଲ କରୁଛି କି ଭଲ କରୁଛି, ପ୍ରତ୍ୟେକ ଦିନ ବିଚାର କରିବା ଦରକାର। କାରଣ ମଣିଷ ପାଖରେ ବିଚାର କରିବାର ଶକ୍ତି ଅଛି, ପଶୁ ପାଖରେ ଏକଥା ନାହିଁ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପରମାତ୍ମା ହିଁ କେବଳ ଆମକୁ ଏଇ ଶୁଦ୍ଧ ଜ୍ଞାନ ଦେବା ପାଇଁ କହିଛନ୍ତି। ମୁଁ ଆପଣମାନଙ୍କୁ ମୋର ଅନୁରୋଧ କରୁଛି, କେତୋଟି କଥା ଆପଣମାନେ ମୋ କଥା ମାନିବାକୁ ଚେଷ୍ଟା କରିବେ। ଆପଣ ଏବେ ତିନିଟି ଜିନିଷ ଲକ୍ଷ୍ୟ କରନ୍ତୁ। ଆପଣ ଆପଣଙ୍କର ଜୀବନକୁ ଧର୍ମମୟ କରିବାକୁ ଚାହୁଁଛନ୍ତି ନା ଧନମୟ କରିବାକୁ ଚାହୁଁଛନ୍ତି? ଆଜ୍ଞା ଦେଖନ୍ତୁ, ସବୁ କହୁଛନ୍ତି ଧର୍ମମୟ କରିବୁ। ଧର୍ମମୟ କରିବାକୁ ଇଚ୍ଛା ନା ଧନମୟ କରିବାକୁ ଇଚ୍ଛା? ଏଇଠି ଯେତିକି ଲୋକ ବସିଛନ୍ତି, ବୟସ୍କ ଲୋକମାନେ, ଯେଉଁମାନେ 50-60 ବର୍ଷ ପର୍ବରେ ବସିଛନ୍ତି, ସେମାନଙ୍କୁ ପଚାରୁଛି ଆଜ୍ଞା, ଜୀବନ ସାରା ଆପଣମାନେ ଚାଳ ଘରେ ରହି ଛୁଆମାନଙ୍କ ପାଇଁ ପକ୍କା ଘର କଲେ, ଠିକ ନା ଭୁଲ ଆଜ୍ଞା? ଜୀବନ ସାରା ସପରେ ମସିଣାରେ ଶୋଇକି ପିଲାଙ୍କ ପାଇଁ ଖଟା କିଣିଲେ, ଠିକ ନା ଭୁଲ ଆଜ୍ଞା? କାହିଁକି ନା ମୁଁ ଯୋଉ କଷ୍ଟ ପାଇଛି ପିଲାମାନେ ନ ପାଆନ୍ତୁ। ପିଲାମାନଙ୍କ ପାଇଁ ସବୁ ବ୍ୟବସ୍ଥା କଲେ। ପିଲାମାନେ ଯେତେବେଳେ ସୁବିଧାରେ ରହିଲେ, ସେ ଭାବିଲେ ଯଦି କଷ୍ଟ ପାଇବାର ଅଛି କେବଳ ବାପା ମା। ଠିକ କହୁଛି ନା ନାଇଁ? ଟିକେ ବିଚାର କରନ୍ତୁ। ଜୀବନରେ ଗୋଟିଏ କଥା କରନ୍ତୁ। ପ୍ରଥମ କଥା, ଈଶ୍ୱରଙ୍କୁ ପ୍ରଣାମ କରିସାରିଲା ପରେ ଯଦି ଦ୍ୱିତୀୟ କିଏ ପ୍ରଣାମ କରିବେ, ସେ ହଉଛି ବାପା ମା। ପିତାମାତାଙ୍କ ଚରଣରେ 33 କୋଟି ଦେବତାଙ୍କର ସ୍ଥାନ ଅଛି। ଆଉ ଆପଣ ଯାଇ ସକାଳୁ ଉଠିକି ପିତା ମାତା, ଯୋଉମାନେ ପୁତ୍ର ପୁତ୍ରବଧୂ, ନିଜର ସନ୍ତାନ ସନ୍ତତିକି ମାନେ ନାତି ନାତୁଣୀକି ସାଙ୍ଗରେ ଧରି ଜେଜେବାପାଙ୍କୁ ପ୍ରଣାମ କରନ୍ତୁ, ଜେଜେମାଙ୍କୁ ପ୍ରଣାମ କରନ୍ତୁ ବା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରନ୍ତୁ। ଶାଶୁ ଶ୍ୱଶୁର କହିବେ, ଆରେ ତୁ ତୋ ବାପାକୁ ପ୍ରଣାମ କର, ତୋ ମାକୁ ପ୍ରଣାମ କର। ଯେଉଁ ଘରେ ପ୍ରଣାମର ଗୋଟିଏ କଣ ତାକୁ ପରିସର ସୃଷ୍ଟି ହୁଏ, ସେ ଘରେ କେବେ କୌଣସି ବିଘ୍ନ ପ୍ରବେଶ କରେ ନାହିଁ। ବୁଝଛନ୍ତି? ମୁଁ ଆଜି ଆପଣମାନଙ୍କୁ ଗୃହସ୍ଥ ଜୀବନରେ କେତୋଟି ସୂତ୍ର କହି ମୋର କାର୍ଯ୍ୟକ୍ରମ ସମାପ୍ତି ଆଡ଼କୁ ନେବି। ଚାଣକ୍ୟ କହିଲେ, ଅତି ସୁନ୍ଦର ଘର କାହାକୁ କହନ୍ତି? ପ୍ରଥମେ କହିଲେ, ଚାଣକ୍ୟ ଯାହା କହିଲେ ମୁଁ ସେ କଥା କହୁଛି ଆପଣମାନଙ୍କୁ। ସେ କହିଲେ, ସାନନ୍ଦମ ସଦନମ। ଆପଣଙ୍କ ଘରର ପରିବେଶ ଏମିତି ଥିବ, ସର୍ବଦା ଗୋଟେ ଆନନ୍ଦର ପରିବେଶ। ଯିଏ ବାହାରୁ ଲୋକଟେ କହିବ, ଏଙ୍କ ଘରେ ନିଶ୍ଚିତ କିଛି ଧର୍ମ କଥା ହଉଥିବ। ଆପଣ ଘର ଦୁଆର ମୁହଁରେ ପହଞ୍ଚିଲା ବେଳେ ଯେଉଁ ଘରେ ଭଗବାନଙ୍କ ପ୍ରାର୍ଥନା ହଉଥିବ, ଶାଶୁ ବୋହୂ, ପୁଅ ପୁଅ ବାପା, ବାପା ପୁଅ, ନାତି ନାତୁଣୀ ବସିକି ଈଶ୍ୱରଙ୍କର ଭଜନ କରୁଥିବେ, ବାହାରେ ଲୋକ ଠିଆ ହେଇ କଣ କହିବ? ଗୋଟେ ଆଧ୍ୟାତ୍ମିକ ଘର କହିବ ନା ନାଇଁ ରେ? ତମ ଦୁଆର ମୋର ଠିଆ ହେଲା ବେଳକୁ ତମେ ସ୍ୱାମୀ ସ୍ତ୍ରୀ ଜୋର ପାଟି ନାଗୁଥିବ, କଣ କହିବ? ଏଟା ଏଟା କଳିକୁଜା ଘର କହିବ ନା ଆଧ୍ୟାତ୍ମିକ ଘର କହିବ? ଆଉ ଜାଣିଛ ନା, ମୁଁ ଗୋଟେ ଉଦାହରଣ ଦିଏ, ମୁଁ ବହୁତ ଥର କହିଛି, ଆଜି ବି କହୁଛି। ମୁଁ ବୌଦ୍ଧରେ ରିଆମାଳରେ ଜଣଙ୍କ ଘରକୁ ଯାଇଥାଏ। ମୋ ସାଙ୍ଗରେ ଜଣେ ବନ୍ଧୁ ଥାଆନ୍ତି, ନା କହିବା ଦରକାର ନାହିଁ। ମୁଁ ତା ପିଲାକୁ ପଚାରିଲି, ମୁଁ କହିଲି ତୁ କଣ, ତୋ ବାପା ମା କୋଉଠି? ନା ଘର ଭିତରେ। ମୁଁ ତୋ ବାପା କଣ କରୁଛି? ନା ମା ସାର୍ ପାଟି କରୁଛନ୍ତି। ଛୋଟ ପିଲାଟା, ସେ ଜାଣିଛି ଏତେ କଥା କାହାକୁ କଣ କୁହାଯାଏ। ଆପଣଙ୍କ ପରିଚୟ ଏହା ହବ ତ ଭଲ ଲାଗିବ ତ ଆପଣଙ୍କୁ? ଆପଣଙ୍କ ପିଲା ଆପଣଙ୍କ ପରିଚୟ ଯେତେବେଳେ କହିବ, ମୋ ବାପା ସହିତ ସବୁଦିନ ଝଗଡ଼ା କରନ୍ତି, ମୋ ମା ସହିତ ଝଗଡ଼ା କରନ୍ତି, ବୁଢ଼ୀ ମାକୁ ହଇରାଣ କରନ୍ତି, ବାପାଙ୍କୁ କଷ୍ଟ ଦିଅନ୍ତି, ଆପଣଙ୍କୁ ଭଲ ଲାଗିବ? ଆରେ ପରିଚୟ ବଦଳି ଦିଅନ୍ତୁ। ଆପଣଙ୍କ ପିଲାଟି ବାହାରେ ବୁଲି କହିବ, ମୋ ବାପା ଭଳିଆ ବାପା ନାହିଁ, ମୋ ବାପା ପା ଜେଜେ ବାପାଙ୍କୁ ପ୍ରଣାମ ନ କଲେ କୋଉଠି ଯାଆନ୍ତିନି। ତା ସାଙ୍ଗକୁ ସେ କଣ କହିବ? ତୁ ତ ଜେଜେ ବାପାଙ୍କୁ ପ୍ରଣାମ କରୁଛୁ। ସେ କହିବ ନାହିଁ, ମୋ ବାପା ଏବେ ପର୍ଯ୍ୟନ୍ତ ବାପାଙ୍କୁ ପ୍ରଣାମ କରୁଛନ୍ତି, ମୁଁ ଯାଇକି ମୋ ଜେଜେ ବାପାଙ୍କୁ ପ୍ରଣାମ କରୁଛି। ଏହାଦ୍ୱାରା ଆପଣଙ୍କର ସମ୍ମାନ ବାହାରେ ବୁଲି। ନିଜ ଘରକୁ ଆନନ୍ଦର ପରିବେଶ କରନ୍ତୁ। କହିଲେ ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ। ନିଜର ପୁତ୍ର କନ୍ୟା ମାନଙ୍କୁ ଅଶିକ୍ଷିତ କରନ୍ତୁ ନାହିଁ, ଅଭଦ୍ର କରନ୍ତୁ ନାହିଁ, ସଂସ୍କାର ବିହୀନ କରନ୍ତୁ ନାହିଁ। ଆଜିକାଲି ବଡ ଦୁଃଖର କଥା ମା, କ୍ଷମା କରିବେ, ଆଗରୁ ଲୋକେ ବସ୍ତ୍ର ପିନ୍ଧୁଥିଲେ କଣ ପାଇଁ? ଲଜ୍ଜା ନିବାରଣ ପାଇଁ ନା ଲଜ୍ଜା ପ୍ରଦର୍ଶନ ପାଇଁ? ବର୍ତ୍ତମାନ ବାପା ମା ଝିଅ ପୁଅଙ୍କୁ ବର୍ତ୍ତମାନ ବସ୍ତ୍ର କିଣୁଛନ୍ତି ଲଜ୍ଜା ପ୍ରଦର୍ଶନ ପାଇଁ। ପଇସା କିଏ ଦଉଛି? ବାପା ମା ଦଉଛନ୍ତି, ସେ କୋଉଠୁ ଆଣୁଛନ୍ତି? ଆପଣ ଯୋଉଦିନ କହିବେ ଏଭଳି ବସ୍ତ୍ର ପିନ୍ଧିଲେ ମୋ ଘରେ ଆସିପାରିବୁ ନା, କାରଣ ଆମ ଘରେ ଭଦ୍ର ଲୋକମାନେ ରହୁଛନ୍ତି, ଜ୍ଞାନୀ ଲୋକମାନେ ରହୁଛନ୍ତି, ଠାକୁର ବି ଆମ ଘରେ ଅଛି। ଅଭଦ୍ର ପୋଷାକ ପିନ୍ଧିକି ଯାଅନି। ଆପଣମାନେ ଦେଖନ୍ତୁ, ଆପଣମାନେ ଭଗବାନଙ୍କ ଘରକୁ ଆସିଲା ବେଳେ ଲୁଗା ପାଲଟିକି ଶାଢୀ ପିନ୍ଧି କେତେ ପବିତ୍ରତାର ସହିତ ଆସୁଛନ୍ତି। କାହିଁକି ନା ମୋ ଘରେ ଭଗବାନ ଅଛନ୍ତି। ବା ମନ୍ଦିରକୁ ଗଲାବେଳେ କାହିଁ ଭାବୁଛନ୍ତି ମୋ ଘରେ ଭଗବାନ ଅଛନ୍ତି ନା ନାହିଁ, ମୋ ବାପା ମା ମୋ ପାଇଁ ଭଗବାନ ନା ନୁହେଁ, ଆମ ଘରେ ଠାକୁର ଅଛନ୍ତି ନା ନାହିଁ, ମୁଁ କିଭଳି ବସ୍ତ୍ର ପିନ୍ଧିବି? ସଂଯମତାର ବସ୍ତ୍ର ପିନ୍ଧିବି। ଆଗରୁ ବୟସ୍କ ଲୋକମାନେ ଯଦି ମୁଣ୍ଡରୁ ଟିକେ ଓଢ଼ଣା ଖସୁଥିଲା, ଶାଶୁ କହୁଥିଲା, ଆରେ ଆରେ ମୁଣ୍ଡ ଓଢ଼ଣା କଣ ଖସୁ ଦେଉଛୁ, କୁହନ୍ତି ନା ନାଇଁ ବା? ଏବେ ସେ ଜିନିଷ ଆଉ ନାହିଁ। ଓଢ଼ଣା ଆସିବ କୋଉଠୁ? ଏ ତ ଡ୍ରେସ ପିନ୍ଧିକି ବୁଲିଲେ ଓଢ଼ଣା ଆସିବ କୋଉଠୁ? କଣ ବୁଝୁଛ? ମାର ପଣତ କାନି ଶବ୍ଦ ଉଠିଯିବ, ପଣତ ଥିଲେ ତ କାନି ବାହାରିବ। ଏକୁ କିଏ ଦଉଛି? ପୁତ୍ର କନ୍ୟା ମାନଙ୍କୁ ଏଭଳି କଥା ବିଚାର ଦିଅନ୍ତୁନି। ପୁତ୍ର କନ୍ୟା ମାନଙ୍କୁ ଏଭଳି ସଂସ୍କାର ଦିଅନ୍ତୁ, ସେ ଯେମିତି ଆପଣଙ୍କ ଠାରୁ ଅଧିକ ସଂସ୍କାର ପାଇବ ଏବଂ ସିଏ ଆପଣଙ୍କର ଯାହା ଅଭାବ ଥିବ ନା ସେ ପୂରଣ କରିଦେବ। ମନେକର ଆପଣ ମେଟ୍ରିକ ପଢିଥିଲେ, ପିଲାକୁ ଯେତେବେଳେ BA MA ପାଠ ପଢିକି ତାକୁ ଆପଣ ଅଫସର କରେଇଦେବେ, କଣ ଭାବିବେ? ମୁଁ ନହେଲେ ନାହିଁ, ମୋ ପୁଅ ତ ହେଇଛି, ମୋ ଝିଅ ତ ହେଇଛି। ବାପା ମାଙ୍କ ଛାତି କୁଣ୍ଡେ ମୁଣ୍ଡ ହବ ନା ନାଇଁ ରେ? ଆରେ ମୁଁ ନ ପଢିଛି ନାହିଁ, ମୋ ଝିଅ ତ ଡାକ୍ତର ହେଲା, ମୋ ପୁଅ ତ ଡାକ୍ତର ହେଲା। ବାପା ମା ମାନେ ଖୁସି ହୁଅନ୍ତି ଯେତେବେଳେ ପୁତ୍ର କନ୍ୟା ମାନେ ଯେତେବେଳେ ପ୍ରମାଣ ପତ୍ର ପାଇ ଯେତେବେଳେ ଷ୍ଟେଜରେ ସବୁଠାରୁ ଅନ୍ୟର ପ୍ରଶଂସା ପାଆନ୍ତି, ବାପା ମା ମାନଙ୍କ ଛାତି କୁଣ୍ଡେ ମୁଣ୍ଡ ହୁଏ। କାହିଁକି ନା ମୁଁ ତ ପାରିଲି ନ ପାରିଲି, ମୋ ପୁଅ ଝିଅ ମାନେ କରୁଛନ୍ତି। ଆରେ ପୁଅ ଝିଅକୁ ଭଲ କର। ସେ କହିଲେ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନି ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନି। ପତି ପତ୍ନୀ ଭିତରେ ମଧୁର ସମ୍ପର୍କ ରଖ। କାହିଁକି ନା ଆପଣଙ୍କର ସମ୍ପର୍କ ଆପଣଙ୍କର ପିଲାମାନଙ୍କ ଉପରେ ପ୍ରଭାବ ପକେଇବ। ଆପଣମାନେ ଆପଣ ଲକ୍ଷ୍ୟ କରିଛନ୍ତି, ଆପଣଙ୍କ ଘରେ ଯଦି ଆପଣଙ୍କର ସ୍ୱାମୀ ବା ଆପଣଙ୍କ ସ୍ୱାମୀକୁ ଆସ, ପ୍ରାୟ ଆପଣମାନେ ସ୍ୱାମୀକୁ କହୁଥିବେ ଆସ ବସ ଖାଅ ନିଅ ଦିଅ। ଇଏ ସ୍ୱାମୀ ମାନେ ବଡ ଅଧିକାରୀ ବା କୁହନ୍ତି ଆ ଯା ବସ। ଠିକ ନା ଭୁଲ ଆଜ୍ଞା? ଆପଣଙ୍କ ଛୁଆ ଯୋଉ ଆ ଯା ବସ ଶିଖେ, କୋଉଠି ଶିଖେ କି? ସେ ଆପଣଙ୍କ ପାଖରୁ ଶିଖେ। ଆପଣ ସ୍ତ୍ରୀଟା କହୁଥିବ ଆସ ବସ ଖାଅ ନିଅ, ତମେ କହୁଥିବ ଆ ବସ ଖା ନେ, ଛୁଆ ଶିଖିଲା। ଠିକ ନା ମିଛ? ଆରେ କଣ କହିଲେ ସମ୍ମାନ କମି ଯାଉଛି ନା ଆମର? ଆପଣଙ୍କ ପିଲାମାନଙ୍କ ପାଇଁ କୁହନ୍ତୁ, ବାବୁ ଆସ। ଆପଣଙ୍କ ପିଲାକୁ ଆପଣ କୁହନ୍ତୁ, ବାବୁରେ ଏଠିକି ଆସ ବସ ଖାଅ। ସେ କଣ କହିବ? ବାପା ଆସ ଖାଇବା କହିବ ନା ନାଇଁ? ତମେ ଯଦି କହିବ ଆ ବେ ଖାଇବା, ସେ ଆ ବେ କହିବ। ଠିକ ନା ଭୁଲ? ଏଗୁଡାକ ଆପଣ ବୁଝିନାହାନ୍ତି ଧର୍ମ କରିବା କଥା। ଧର୍ମ ବୋଇଲେ ବୁଝୁଛନ୍ତି ଖାଲି କେତେ ଫୁଲ ନେବି, କେତେ ଫଳ ନେବି, କେତେ ପୂଜା ନେବି, କେତେ ମୁଣ୍ଡ ନେବି, ସେୟା କରୁଛନ୍ତି। ଆଉ ଠାକୁରଙ୍କୁ ତ ଆପଣ ବୁଝୁଛନ୍ତି କେବଳ କଣ ନା ମୁଁ ଯାହା ମାଗିମି ଦେବେ। କଥା ରଖିକି ପଚାରୁଛି, ଆପଣଙ୍କ ମାଗିବା ସରିଲାଣି ନା ନା ଛୁଆଟି ବେଳୁ ବୁଢୀ ହେଲା ପର୍ଯ୍ୟନ୍ତ ମାଗୁଛନ୍ତି? ଆଜ୍ଞା ମାଗିବା ସରିଲାଣି ଆଜ୍ଞା? ଆଚ୍ଛା, ଆପଣଙ୍କ ପଡିଶା ଘର ଆପଣଙ୍କୁ ସବୁଦିନ ମାଗିବ, ମା ଟିକେ ଚାଉଳ ଦେ, ଡାଲି ଦେ, ପନିପରିବା ଦେ, ଚିନି ଦେ, ଅମକେ ଦେ, ସେ ଦେ, ତେଲ ଦେ, ମସଲା ଲାଗିବ। ଆପଣ ତାକୁ ଦେବେ ନା ବିରକ୍ତି ହେବେ? ସବୁବେଳେ କଣ ମାଗୁଛି ବଡ? ତାପରେ ଛୁଆଟି ବେଳୁ ବୁଢା ପର୍ଯ୍ୟନ୍ତ ଠାକୁର ମୋ ଠାକୁର କଣ କହୁଥିବେ ଆପଣଙ୍କୁ? ଏଡ଼େ କଣ ମୂର୍ଖଟା ସବୁଦିନ ବେଳେ ମାଗୁଛି ମତେ। ପୁଅ ଦେ, ପୁଅକୁ ପାଠ ପଢା, ପୁଣି ତାକୁ ବାହା କର, ତାକୁ ଜାତି ଦେ, ତାକୁ ଛୁଆ ପିଲା କର, ତାକୁ ତା ବୋଉ ପୁଣି ଚାକିରି କର। ହଉଛି ନା ନାଇଁ? ହଁ ଦଉଛି, ଦବ ଦବ ହେଇଗଲାଣି, ଆଉ ଦବା ଦରକାର ନାହିଁ ଆଜ୍ଞା। ମତେ ଗୋଟାଏ ଜିନିଷ ଆପଣ କହିବେ, ବୁଦ୍ଧିମାନ ଲୋକମାନେ ପଛରେ ବସିଛନ୍ତି, ବିଦ୍ୱାନ ବନ୍ଧୁମାନେ, ମା ମାନେ, ବିଦୁଷୀ ମା ମାନେ ବି ଅଛନ୍ତି, ମତେ ଗୋଟାଏ ଉତ୍ତର ଦେବେ, କେଉଁ ଜିନିଷ ପ୍ରଭୁ ଦେଇନାହାନ୍ତି ଆପଣ ତାକୁ ମାଗିବେ? ଗୋଟାଏ ଜଣଙ୍କ ପାଖରୁ ଉତ୍ତର ଚାହୁଁଛି, କେଉଁ ଜିନିଷ ପ୍ରଭୁ ପୂର୍ବରୁ ଦେଇନାହାନ୍ତି ସେଇଟା ମାଗିବା। ପ୍ରଭୁ ଭୂମି ଆଗରୁ ଦେଇଥିଲେ ନା ଆପଣ ଆଇଲା ପରେ ଦେଲେ? ଆପଣ ହଳ କରିବା ବୁଦ୍ଧି ବେଦରେ ଶାସ୍ତ୍ରରେ ଦେଇଛନ୍ତି। ମୋ କଥାଟା ବୁଝୁଛନ୍ତି ତ? ବୃକ୍ଷ ଲତା ମାନଙ୍କରେ ଔଷଧର ପ୍ରକରଣ କରିଛନ୍ତି। କେଉଁ ଲତା, କେଉଁ ବୃକ୍ଷ, କେଉଁ ପତ୍ର ଖାଇଲେ କେଉଁ ରୋଗ ଭଲ ହବ, ଏକଥା ମଧ୍ୟ ଆୟୁର୍ବେଦ ଶାସ୍ତ୍ରରେ ଲେଖିଛନ୍ତି ନା ପ୍ରଭୁ ଦେଇନାହାନ୍ତି? ସୂର୍ଯ୍ୟ ଆଗରୁ ଦେଇଥିଲେ ନା ଏବେ ଦେଇଛନ୍ତି? କୋଉ ଜିନିଷ ଦେଇନାହାନ୍ତି? ମୁଁ ବା ଜନ୍ମ ହବା ପୂର୍ବରୁ ମାର ଛାତିରେ ଖାଦ୍ୟ ଦେଇନଥିଲେ, ମୁଁ ଯେମିତି ଜନ୍ମ ହେଲି ଖାଦ୍ୟ ଦେଲେ। କୋଉ ଜିନିଷଟା ଦେଇନାହାନ୍ତି ମତେ କହିଲ? ଆରେ ମଣିଷ ବୁଝିବା ଦରକାର, ପ୍ରଭୁ ସବୁ ଜିନିଷ ଦେଇ ମତେ ପଠାଇଲା, ସବୁ ଜିନିଷ। ଆପଣ ଜାଣିଛନ୍ତି, ମୁଁ ମା ଗର୍ଭରେ ଥିଲାବେଳେ ମୋର ନିଶ୍ୱାସ ପ୍ରଶ୍ୱାସ ନେବାର ଆବଶ୍ୟକତା ନଥିଲା, କାହିଁକିନା ମୋ ମାର ନିଶ୍ୱାସ ପ୍ରଶ୍ୱାସ ହିଁ ମୋର ନିଶ୍ୱାସ ପ୍ରଶ୍ୱାସ। ଠିକ ନା ଭୁଲ ମା? କିନ୍ତୁ ଯେତେବେଳେ ମୁଁ ଭୂମିଷ୍ଠ ହେଲି, ମୋର ପବନ ଦରକାର ନା ନାହିଁ? ପବନଟା ପ୍ରଭୁ ଆଗରୁ କରିଥିଲେ ନା ପଛରେ କଲେ? ସବୁ ବ୍ୟବସ୍ଥା କରିକି ଆଣିଥିବା ପ୍ରଭୁଙ୍କୁ ମୁଁ କହୁଛି ତମର କିଛି ନାହିଁ, ମୋର ସବୁ ଅଛି। ଆଉ ବର୍ତ୍ତମାନ ଦରିଦ୍ର ପ୍ରଭୁ ନା ଦରିଦ୍ର ମୁଁ? ମୋ କଥାଟାକୁ ଠିକରେ ବୁଝିପାରୁନାହାନ୍ତି ଆପଣ ବୋଧେ। ବର୍ତ୍ତମାନ ଠାକୁରଙ୍କ ପାଇଁ ଆପଣ ମାଗୁଛନ୍ତି ନା ଠାକୁର ଆପଣଙ୍କ କଥା ବୁଝୁଛନ୍ତି? ଆପଣ ବା ସକାଳୁ ଉଠିଲେ ଠାକୁରଙ୍କ ଚିନ୍ତା ଆପଣଙ୍କର। ମୁଁ ପୂଜା କରିନି, ଦେଇନି, ଖାଇନି, ତାମାନେ ଆପଣ ନଦେଲେ ଠାକୁର ବୋଧେ ଉପବାସ ନା କଣ ଏୟା? ଆରେ ପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଛି ବୋଲି ମୁଁ ବଞ୍ଚିଛି। ଟିକେ ବିପରୀତ ବୁଦ୍ଧି ଛାଡି ଦିଅନ୍ତୁ, ଈଶ୍ୱରଙ୍କୁ ମାଗନ୍ତୁ ଗୋଟାଏ ଜିନିଷ, ବେଶୀ ମାଗିବା ଦରକାର ନାହିଁ, ତାହା ହଉଛି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସବୁ ଜିନିଷ ଆପଣ ଦେଇଛନ୍ତି, ବୁଦ୍ଧି ନାହିଁ ବୋଲି ଭ୍ରଷ୍ଟ କରିଛି, ନଷ୍ଟ ହେଇଛି। ଯଦି ବୁଦ୍ଧି ଥାନ୍ତା ଠିକ ବାଟରେ ମୁଁ ଯାଆନ୍ତି। ବୁଦ୍ଧିକୁ ଟିକେ ପ୍ରବଳ କରିଦିଅନ୍ତୁ। ସେଥିପାଇଁ ଗାୟତ୍ରୀ ମନ୍ତ୍ରକୁ ଶ୍ରେଷ୍ଠ ମନ୍ତ୍ର କୁହାଯାଇଛି, ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରଭୁ ମୋର ବୁଦ୍ଧିକୁ ଭଲ ବାଟରେ ନିଅ, ଖରାପ ବାଟରୁ ଛଡେଇ ଦିଅ। କଣ ବୁଝୁଛନ୍ତି? ଗୋଟେ ତିନିଟା ଜାଗାରେ ପାଣି ରଖିବା, ଗୋଟେ ଜାଗାରେ ତୋରାଣୀ ରଖିବା, ଗୋଟେ ଜାଗାରେ ପାଣି ରଖିବା, ଗୋଟେ ଜାଗାରେ ମଦ ରଖିବା। ଗୋଟେ ଗାଈକୁ ଫିଟେଇ ଦବା। ଗାଈ କେବେ ମଦ ପିଇବ? ତୋରାଣୀ ପିଇବ, ପାଣି ପିଇବ, ମଦ ପିଇବ? ଆଜ୍ଞା, ମଣିଷ ଗାଈ ଠାରୁ ବୁଦ୍ଧିଆ ନା ନିର୍ବୁଦ୍ଧିଆ? କାହାକୁ ବୁଝେଇବେ ଆପଣ ବୁଝାନ୍ତୁ। ଆରେ ବୁଦ୍ଧି ନାହିଁ ବୋଲି ସେ କରୁଛି। ଯିଏ ମଦ ବିକୁଛି ତାର ତିନି ତାଲା କୋଠା, ଯିଏ ମଦ ପିଉଛି ସେ କୋଠା ବିକି ସାରିଲେଣି। ଯିଏ ସିଗାରେଟ ବିକୁଛି, ସିଗାରେଟ ଯୋଉ କମ୍ପାନୀ ସିଗାରେଟ ତିଆରି କରିଛି ତାର ବିରାଟ କମ୍ପାନୀ, କୋଟି କୋଟି ଟଙ୍କା। ଯିଏ ସିଗାରେଟ ପିଇଛି ସେ ନିଜର ସୁନା ମୁଦି ବିକିଛି। କାହାକୁ ବୁଝେଇବେ ଆପଣ? ମଣିଷ ପାଖରେ ଜ୍ଞାନ ଥିଲେ କାମ କରିବ? ନିଜେ କ୍ରୟ କରିକି ନିଜ ଜୀବନକୁ ନଷ୍ଟ କରିବ ସେ। ସେଥିପାଇଁ କହିଲି ପ୍ରଭୁଙ୍କୁ କଣ ମାଗିବା ଉଚିତ ବୁଝ। ହେ ପ୍ରଭୁ, ଦୁନିଆର ସବୁ ଜିନିଷ ତମେ ଦେଇଛ, କେବଳ ଗୋଟାଏ ଜିନିଷ ଦେଇନ, ବୁଦ୍ଧି। ବୁଦ୍ଧି ଅଛି, କିନ୍ତୁ ବୁଦ୍ଧିକୁ ଯଦି ମୁଁ ତୀବ୍ର କରିଦେବି, ଜ୍ଞାନଯୁକ୍ତ କରିଦେବି, ଯଦି ସାଧୁ ସନ୍ଥ ମାନଙ୍କର ଆଶୀର୍ବାଦ ଯୁକ୍ତ କରିଦେବି, ଜୀବନରେ ଭୁଲ ହବ କଣ? ଆପଣ କେବେ ଚିନ୍ତା କରିଛନ୍ତି? ଯାହାର କିଛି ନାହିଁ ତାର ଈଶ୍ୱର ଅଛନ୍ତି। ଏ ଉଦାହରଣ ଆପଣ ମାନେ ବିଜ୍ଞ ଲୋକ ଜାଣିଛନ୍ତି। ମହାଭାରତ ଯୁଦ୍ଧ ହବା କଥା ନିଷ୍ପତ୍ତି ନିଶ୍ଚିତ ହେଇଗଲା। ପଚାରୁଛି ଆଜ୍ଞା, ମହାଭାରତ ଯୁଦ୍ଧ ହବାଟା ନିଶ୍ଚିତ ହେଇଗଲା। ହେଲା ପରେ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଦୁଇ ଜଣ ଗଲେ ଶ୍ରୀକୃଷ୍ଣଙ୍କର ସହାୟତା ମାଗିବା ପାଇଁ। ଆପଣ ଏ କଥା ସବୁ ଶୁଣିଛନ୍ତି, ଜାଣିଛନ୍ତି, ମନେ ପକେଇ ଦଉଛି ଖାଲି। ଦୁର୍ଯ୍ୟୋଧନ ମାନି ଲୋକ ନା, ମୁଣ୍ଡ ପାଖରେ ବସିଲା, ପାଦ ପାଖରେ କିଏ ବସିବ? ଆଉ ଭାବିଲା ଯେ ଆଖି ଖୋଲିଲେ ମୁଁ ତ ପାଖରେ ବସିଛି, ଆଉ ମତେ ଦେଖିବେ, ଆଗରେ ଦେଖିବେ। କିନ୍ତୁ ଅର୍ଜୁନ ତ ଭକ୍ତ, ସେ ପାଦ ପାଖରେ ବସିଲା। ଆଖି ଖୋଲିଲା ପରେ ଯେତେବେଳେ ଦୁର୍ଯ୍ୟୋଧନ ଦେଖିଲେ, ସେ ଦୁର୍ଯ୍ୟୋଧନ କହିଲା ମୋର କଣ, ତୋର କଣ ଦରକାର? ନା ଅକ୍ଷୟଣୀ ସେନା ଫେନା ଯାହା ଦରକାର ସବୁ ଦେଇଦେଲେ। ଏବେ ଅର୍ଜୁନକୁ ପଚାରିଲେ ତମର କଣ ଦରକାର? ଦରକାର ପୂର୍ବରୁ କୃଷ୍ଣ କହିଲେ, କହିଲେ ମୋ ପାଖରେ ତ କିଛି ନାହିଁ, ମୋ ପାଖରେ ଅକ୍ଷୟଣୀ ସେନା ଅଛି ନା ମୋର ଯାଦବ ସେନା ଅଛି ନା କିଛି, ସବୁ ତ ଯାହା ନେବା କଥା କିଏ ନେଇଗଲା? ଦୁର୍ଯ୍ୟୋଧନ ନେଇଗଲା। କହିଲା ମୁଁ ତ ଆପଣଙ୍କ ସେନା ମାଗିବାକୁ ଆସିଲି। କହିଲା ରେ ମୋର କଣ ଅଛି ମୁଁ ମାଗିବି? ତାପରେ ମୁଁ ତ ସଂକଳ୍ପ କରିଛି ଯୁଦ୍ଧରେ ପୁଣି ଅସ୍ତ୍ର ଧରିବିନି। ମୁଁ ସଂକଳ୍ପ କରିଛି ଯୁଦ୍ଧରେ ଅସ୍ତ୍ର ଧରିବିନି। ଅସ୍ତ୍ର ଧରୁ ନଥିବା ଗୋଟାଏ ଲୋକ ତମର କି ସାହାଯ୍ୟ କରିବ ତମେ ମତେ କହୁଛ? କହିଲା ମୁଁ ଆପଣଙ୍କୁ ଚାହେଁ। କଣ କହିଲା ଅର୍ଜୁନ? ମୁଁ ଆପଣଙ୍କର ସୈନ୍ୟ ଚାହେଁ ନା, ମୁଁ ଆପଣଙ୍କର କୌଣସି ସହାୟତା ଚାହେଁ ନା, କେବଳ ଆପଣଙ୍କୁ ଚାହେଁ। କଣ ବୁଝିପାରୁଛନ୍ତି ମା? ଏ ଗୋଟେ ଛୋଟିଆ କଥାଟା ଆପଣ ଭାବୁଛନ୍ତି? ଆପଣଙ୍କ ପିଲା କହିବ, ଆପଣଙ୍କ ଝିଅ ଟିକେ ପୁଅ ଟିକେ ପାଖରେ ବସି କହିବ, କହିବ ତୁ କଣ ଚାହୁଁଛୁ ରେ? ମୁଁ କଣ ଚାହିଁବି? ମୋ ମା ଯାହା ଚାହିଁବ ମୋର ସେଇ ଇଚ୍ଛା। ଆପଣଙ୍କର ପେଟ ପୁରିଯିବ ଆଜ୍ଞା। ତ ମୋ ପୁଅଟା ତ ମତେ କହୁଛି, ମୋ ଝିଅଟା ତ କହୁଛି, ମୋ ମା ଯାହା ଚାହିଁବ ମୁଁ ଚାହିଁବି। ହବ ନା ନାଇଁ ଆଜ୍ଞା? 4:15 ବିଦ୍ୟାଳୟ ସ୍କୁଲରୁ ଛୁଆ ଛୁଟି ହେଇକି ଆସିଲା। ଛୁଆ ପଚାରିଲା ମା କଣ ପଚାରିଲେ କଣ ଖାଇବୁ ରେ? ଛୁଆ ଯଦି କହିଲା ମୁଁ ବିସ୍କୁଟ ଚା ପିଇବି, ବିସ୍କୁଟ ପାଣି ଟିକେ ପିଇବି କି କ୍ଷୀର ପିଇବି, ଆପଣଙ୍କର ଚିନ୍ତା ଅଛି? ଯଦି ସେ କହିବ ତୁ ଯାହା ଦବୁ ମୁଁ ତାହା ଖାଇବି, କାହାର ଚିନ୍ତା ବଢିବ? ମା ଭାବିବ କଣଟା ଦେଲେ କଣ ହବ, ଏକୁ ଦେଲେ ଗ୍ୟାସ୍ ହବ କି, ତାକୁ ଦେଲେ ଇୟା ହବ କି, ପାଞ୍ଚ କଥା ଭାବିବ ନା ନାହିଁ? ଆପଣ କେବେ ଈଶ୍ୱରଙ୍କ ଉପରେ ଛାଡିଛନ୍ତି? ହେ ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଯାହା ଦବ ମୋ ପାଇଁ ଠିକ। ଆରେ ତମେ ବେଶୀ ଜାଣିଛ ନା ମୁଁ ବେଶୀ ଜାଣିଛି? ଈଶ୍ୱର ବିଜ୍ଞ ନା ମୁଁ ବିଜ୍ଞ? ମୁଁ ଅଜ୍ଞ, ଈଶ୍ୱର ବିଜ୍ଞ। ଈଶ୍ୱର ବେଶୀ ଶକ୍ତିମାନ ନା ମୁଁ ବେଶୀ ଶକ୍ତିମାନ? ଭଗବାନ ବେଶୀ ଶକ୍ତିମାନ। ଗୋଟେ ଶକ୍ତିମାନ ପାଖରେ ନିଜକୁ ସମର୍ପଣ କରିଦିଅ। ହେ ପ୍ରଭୁ अब सौंप दिया इस जीवन को ईश तुम्हारी चरणों में, ये जीत तुम्हारी चरणों में, हार तुम्हारी चरणों में। ଜୀବନରେ ଯଦି କିଛି ଜୟ ବି ପାଇଛି ଆପଣଙ୍କ ଦୟା, ଯଦି କିଛି ପରାଜୟ ପାଇଛି ଆପଣଙ୍କର ଦୟା। ମୁଁ ଆପଣଙ୍କୁ କ'ଣ ମାଗିବି? ଆପଣ ମତେ ଯାହା ଦେବେ ତା ପାଇଁ ଠିକ। ବୁଝିପାରୁଛନ୍ତି? ଗୋଟାଏ ନିରସ୍ତ୍ର ଯୋଗେଶ୍ୱର କୃଷ୍ଣ ଗୋଟାଏ ଅସ୍ତ୍ର ଧରିଥିବା, ଗାଣ୍ଡିବ ଧନୁ ଧରିଥିବା ଗୋଟାଏ ଅର୍ଜୁନକୁ କେଉଁ ସ୍ତରକୁ ନେଲେ? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ବୀର କରି ପ୍ରତିଷ୍ଠା କରିଦେଇ ଗଲେ। ପୁଣି ନିରସ୍ତ୍ର ଲୋକଟା। କାହିଁକି? ସେ କ'ଣ ମାଗିଥିଲେ? ମାଗିଥିଲେ ମୋର କିଛି ଦରକାର ନାହିଁ, ଆପଣ ଦରକାର। ଏବେ ଆପଣଙ୍କୁ ଗୋଟେ ଶେଷ ଉଦାହରଣ ଦଉଛି ବନ୍ଧୁ। ଜୀବନରେ ମାଗିବା ଗୋଟେ ଛୋଟିଆ ଉଦାହରଣ ଦେଇ ଯାଉଛି, ମନେ ରଖିଥିବେ। ପୁଣି ଈଶ୍ୱରଙ୍କ କୃପାରେ ଦେଖା ହବ। ମାଗିବା ଆପଣ ଶିଖି ନାହାନ୍ତି, ଆପଣ ଶିଖି ନାହାନ୍ତି ମାଗିବା। ମୁଁ ଯଦି ବର୍ତ୍ତମାନ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ଭଗବାନ ଏଠି ଉପସ୍ଥିତ ହୁଅନ୍ତି, କିମ୍ବା ତ୍ରିଶୂଳ ଧାରଣ କରି ସ୍ୱୟଂ ଭଗବାନ ଶିବ ଏଠି ଉପସ୍ଥିତ ହୁଅନ୍ତି, ଆପଣ କହିବେ ବାବା ତମର ଯାହା ଦରକାର ଗୋଟେ କାଗଜରେ ଲେଖିକି ଦିଅ। ମୁଁ ଭାବୁଛି ଟ୍ରକ୍ ଖଣ୍ଡେ ହେଇଯିବ ବୋଧେ। ମଣିଷର ଯାହା ମାଗିବା ବର୍ତ୍ତମାନ ଟ୍ରକ୍ ଖଣ୍ଡେ ହବ ନା ନାହିଁ? ଆହୁରି ବାକି ଅଛି ନା, କଣ କଣ ଲେଖିବ, ଆଉ କୋଉଠି ଛାଡିଗନି ବୋଧେ, ଭାବିବ ନା ନାଇଁ? ଟିକେ ବୁଦ୍ଧି ଥିଲେ ଆପଣ ମାନେ କଣ କହନ୍ତେ ଜାଣନ୍ତେ, ବୁଦ୍ଧି ତ ନାହିଁ। ଆଉ ମୁଁ ପଚାରୁଛି ଆଜ୍ଞା, ଶେଷ କଥା କଣ କହିବି ଆପଣଙ୍କୁ? ମା ଦରକାର ନା ମିଠେଇ ଦରକାର? ମିଛ କଥା ମା। ଆମ ମା ମାନେ ଏତେ ବୁଦ୍ଧିଆ, ମିଠେଇ ଦେଇ ମା ଠାରୁ ଅଲଗା କରନ୍ତି ଛୁଆକୁ। ଠିକ ନା ଭୁଲ? ମା ଭାତ ବସେଇଥିବେ, ଭାତ ଫୁଟିଗଲାଣି, ମାନେ ଭାତ ହେଇଗଲାଣି, 2 ମିନିଟରେ ନ ଗାଳିଲେ ଭାତ ନଷ୍ଟ ହବ, ସ୍ୱାମୀ ଆସିଲେ ଖାଇବ, ଏସବୁରେ ଛୁଆଟା କାନ୍ଦିଲା, ଆପଣ କଣ କରନ୍ତି? କିଛି ଚକୋଲେଟ ଦେଇଦିଅନ୍ତି। ଯଦି ଚକୋଲେଟ ଖୋପାଡ଼ି ଦେଇ କାନ୍ଦିଲା, ପୁଣି ଆପଣ କଣ କରନ୍ତି? ତା ଖେଳନା ଦିଅନ୍ତି। ପୁଣି ଯଦି କାନ୍ଦିଲା, ତାକୁ ଆପଣ ଟିକେ ଦୋଳିରେ ବସେଇ ଟିକେ ହଲେଇ ଟିକେ ସ୍ନେହ ଶ୍ରଦ୍ଧା କରନ୍ତି। ଯଦି ସେଥିରେ ସେ ଭୁଲିଗଲା, କଣ କରନ୍ତି ଆପଣ? କୋଳକୁ ନିଅନ୍ତି ନା କାମ ଦାମ କରନ୍ତି? କୁହନ୍ତୁ, ମା ମାନେ ବସିଛନ୍ତି, ଆପଣ କୋଳକୁ ନିଅନ୍ତି ନା କାମ କରନ୍ତି? ଛୁଆ ତାର ଖେଳିଲା, ଆପଣ କାମ କରନ୍ତି। ଗୋଟେ ମା କୋଳରୁ ଆପଣ 3ଟା ଜିନିଷ ଦେଇ ବଞ୍ଚିତ କରାଇଦେଲେ। ଯଦି ତୃତୀୟ ଜିନିଷରେ ପିଲା କାନ୍ଦିଲା, ଚକୋଲେଟ ଖାଇକି ବି କାନ୍ଦିଲା, ଚକୋଲେଟ ଖାଇଲାନି ଖୋପାଡ଼ି ଦେଲା କାନ୍ଦିଲା, ଖେଳନା ଦେଖେଇଲେ ପକେଇଦେଲା କାନ୍ଦିଲା, ତୃତୀୟ ତାକୁ ଗେଲ ଥଟ୍ଟା କଲେ ତାପରେ ବି କାନ୍ଦିଲା, କଣ କରିବେ ମା? କୋଳକୁ ନେବେ ନା ନେବେନି? ଦୁନିଆରେ ଏପରି କୌଣସି ମା ନାହିଁ, ଭାତ ନଷ୍ଟ ହେଇଯାଉ, ତରକାରୀ ନଷ୍ଟ ହେଇଯାଉ, ଭାତ ପୋଡ଼ିଯାଉ, ଯାହା ହବ ହବ, ପିଲାଟାକୁ କାଖରେ ନବ ନା ନାଇଁ? ଗୋଟେ ମା କୋଳକୁ ଯିବା ପାଇଁ ପିଲାଟା 3ଟା ଜିନିଷ ଛାଡ଼ିଲା। ଭଗବାନଙ୍କ କୋଳକୁ ଯିବା ପାଇଁ ଆପଣ କିଛି ଛାଡ଼ିବେନି? ଆରେ ଅନ୍ତତଃ ପକ୍ଷେ ନିଜ ଅହଙ୍କାର ଛାଡ଼ିଦିଅ, ନିଜର ମୂର୍ଖତା ଛାଡ଼ିଦିଅ, ଏତିକି ଛାଡ଼ିଦେଲେ ସଂସାର ସବୁ ହେଇଯିବ। ବାବା ମାଗୁଛ କଣ? ମାଗିବା କଣ ଦରକାର? ଯିଏ ଜାଣିନଥାଏ ତାକୁ ମଗାଯାଏ, ଯିଏ ଜାଣିଥାଏ ତାକୁ ମଗାଯାଏ ନା। ମୁଁ ଆପଣଙ୍କ ଘରକୁ 10 ଥର ଗଲିଣି, ଆପଣଙ୍କ ପରିବାର ଲୋକ ଜାଣିଗଲେଣି ମୁଁ କଣ ଖାଏ, କଣ ନ ଖାଏ, କେମିତି ବସେ, କଣ କରେ, ଜାଣିଗଲେଣି। 10 ଥର ଯିବାର ଜାଣିଗଲେଣି। ମୁଁ ଆପଣ ଯିଏ ମାଗିବେ, ମୁଁ ଯଦି କହିବି ମା ମତେ ଟିକେ ଏମିତି ସିଝା ତରକାରୀ ଦବ, ଗରମ ମିଠା ଦବନି, ଆପଣ କହିବେ ଆପଣ 10-15 ଥର ଆସିଲେ ସବୁ କଥା ମୁଁ ଜାଣିଛୁ। ଆମେ ଯାହା ଘରେ ଅତିଥି ହଉ, ଆମର ସକାଳୁ କୋଉ ପାଣିଟା ଦରକାର, କେତେ ଦରକାର, ସେ ପୁରା ସକାଳୁ ନେଇ ପହଞ୍ଚେଇଦେବେ। କାହିଁକି ସେମାନେ ଜାଣିଛନ୍ତି, 10 ଥର କଥାଟା ବୁଝୁଛନ୍ତି। ତ ଯିଏ ଜାଣିଛନ୍ତି ତାଙ୍କୁ ମାଗିବା, ମାଗିଲେ କଣ କହିବେ ରେ? ମୁଁ ତ ଜାଣିଛି, ଫେରେ କଣ ମାଗୁଛ? ଆଚ୍ଛା, ଯିଏ ଜାଣିନେଇ ତାକୁ ମାଗିଲେ କଣ ମିଳିବ? ଯିଏ ମତେ ଆଦୌ ଜାଣିନେଇ, ମୁଁ ତାକୁ ସେ ମୋର ରୁଚିକର ପଦାର୍ଥ ଦବ, ବରଂ ମତେ 10ଟା ତରକାରୀ ଦେଲେ ମୁଁ ସେଥିରୁ 2ଟା ବାହାର କରିଦେଇ କହିବି ନାଇଁ ନାଇଁ ଭାଇ, ମୁଁ ଏକଥା ଖାଏନି, ମୁଁ ଛତୁ ଖାଏନି, ପନିର ଖାଏନି, କି ଏକୁ ଖାଏ ନାହିଁ। ସେ ଥରେ ଜାଣିଗଲା, ତାପରେ କଣ କରିବ? ମୁଁ ଯେଟା ନ ଖାଇଦବ। ତାହେଲେ ମତେ କୁହନ୍ତୁ, ଭଗବାନ ଆପଣଙ୍କୁ ଜାଣନ୍ତି ନା ଜାଣନ୍ତି ନାହିଁ? ଆଜ୍ଞା, ତାହେଲେ ଜାଣିଥିବା ଲୋକକୁ ମାଗିବା ଠିକ ନା ଭୁଲ? ଚୁପ ରହିଲେ କାହିଁକି? ଜାଣିଛନ୍ତି ଆପଣ ମାନେ ଭାବୁଛନ୍ତି ବୋଧେ ଭଗବାନ ମତେ ଜାଣନ୍ତି ନାହିଁ। ଭଗବାନ ଆପଣଙ୍କୁ ଠିକରେ ଜାଣିଛନ୍ତି। ଆପଣ ଯେଉଁ କର୍ମ କରିବେ, କର୍ମର ଫଳ ଟିକେ ଏପଟ ସେପଟ କରିବେ ନାହିଁ। ପିତାମହ ଭୀଷ୍ମ ଦ୍ରୌପଦୀର ବସ୍ତ୍ରହରଣ ବେଳେ ସ୍ୱୟଂ ବସ୍ତ୍ରହରଣ କରିନଥିଲେ, କିମ୍ବା ଦୁର୍ଯ୍ୟୋଧନ ଦୁଃଶାସନକୁ ବସ୍ତ୍ରହରଣ କରିବା କଥା କହିନଥିଲେ, କିନ୍ତୁ ବସ୍ତ୍ରହରଣ ହେଲା ଭଳି ଗୋଟେ ଅନ୍ୟାୟ କର୍ମ ହଉଥିଲା ବେଳେ ନୀରବରେ ବସି ଦେଖିଲେ। ଦଣ୍ଡ ଛାଡ଼ିଲା, ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ରହିଲେ। ପିତାମହ ଭୀଷ୍ମଙ୍କୁ ଦଣ୍ଡ ଛାଡ଼ିଲାନି, ଆପଣଙ୍କୁ ଛାଡ଼ିଯିବ? ଭୁଲ ବୁଝୁଛନ୍ତି ଆପଣ। ପରମାତ୍ମା ଗୋଟିଏ ଜିନିଷ ପ୍ରାର୍ଥନା କରନ୍ତୁ, ପ୍ରଭୁ ସବୁ ତ ଜାଣିଛ ତୁମେ, ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତମେ ଭାବୁଛ ମତେ କେହି ଦେଖୁନାହାନ୍ତି, ଯେତେବେଳେ ଦେଖୁନାହାନ୍ତି ସେତେବେଳେ 3 ଜଣ ଦେଖୁଛନ୍ତି। ଯିଏ କରୁଛି ଦେଖୁଛି ନା ନାହିଁ? ଈଶ୍ୱର ଦେଖୁଛନ୍ତି ନା ନାହିଁ? ଏ ମାଟି ପାଣି ପବନ ଦେଖୁଛି ନା ନାହିଁ? ଆକାଶ ଦେଖୁଛି ନା ନାହିଁ? ଦେଖୁନାହାନ୍ତି କେମିତି? ଏଇମାନେ ତ ଚିତ୍ରଗୁପ୍ତ ଭାବରେ ଯାଇ ଗୁପ୍ତ ଚିତ୍ର ନେବେ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ ଉଲ୍ଟେଇ ଦେଲେ କଣ ହବ? ଯମ ପାଖରେ ଯୋଉ ଚିତ୍ରଗୁପ୍ତ ଅଛି, ଯମଙ୍କ ପାଖରେ ଯୋଉ ଚିତ୍ରଗୁପ୍ତ, ଚିତ୍ରଗୁପ୍ତ ତାକୁ ଗୋଟେ ଉଲ୍ଟେଇ ଦଉନାହାନ୍ତି, ଉଲ୍ଟେଇ ଦେଲେ କଣ ହବ? ବୁଝୁଛନ୍ତି? ଆଉ ଲୁଚେଇକି, ସ୍ୱାମୀକି ଲୁଚେଇକି, ସ୍ତ୍ରୀକି ଲୁଚେଇକି, ଭାଇକି ଲୁଚେଇକି, ବନ୍ଧୁକୁ ଲୁଚେଇକି, ବାପକୁ ଲୁଚେଇକି, ପୁଅକୁ ଲୁଚେଇକି, ସବୁ ଯୋଉ ଲୁଚେଇ ଯାହା ଯାହା କରିଛ, ସବୁ ଗ୍ରନ୍ଥି ସେ ଲେଖିକି ରଖିଛି। କେତେବେଳେ ଖୋଲିବ? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେତେବେଳେ ମୃତ୍ୟୁ ସମୟ ଆସିବ, ସେ ଖୋଲିଦବା ବୋଲି ୟା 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 କରିଛୁ, ତ ଗତି କୁଆଡେ ଦେଖ। ବୁଝିଲେ ମା? ଯଦି ପାରୁଛନ୍ତି, ଈଶ୍ୱରଙ୍କୁ ଗୋଟିଏ କଥା ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ ଆପଣଙ୍କ ଠାରୁ ଚାହେଁ ନା, ଆପଣଙ୍କୁ ଚାହେଁ। ହବ ସମ୍ଭବ? ଆପଣଙ୍କ ଠାରୁ ଚାହେଁ ନା, ଆପଣଙ୍କୁ ଚାହେଁ। ସତ କୁହନ୍ତୁ ମା, ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ଆଜ୍ଞା, ଭଗବାନଙ୍କୁ ଚାହାନ୍ତି। କେବେ ଦିନେ ଯାହା ମିଛ ଗୁଡା କାହିଁ ମନ୍ଦିରରେ କହୁଛନ୍ତି? ହଁ, ନଡିଆ କଦଳୀ ଦେଇକି କେବେ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମାଗିଛନ୍ତି, ଆ ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ କରା, କେସରେ ଜିତା, ୟାକୁ ଦେ, ତାକୁ ଦେ। ବଡ ବିଚିତ୍ର ପ୍ରାର୍ଥନା ଆଜ୍ଞା। ମାନେ ସ୍ୱାମୀ ମିଳିବ, ମୋ କଥାରେ ଚାଲୁଥିବ, ମୋ କଥାରେ କେବେ ବିରୋଧ କରୁଥିବନି। ସ୍ୱାମୀ ଭାବୁଥିବ ମୋ ସ୍ତ୍ରୀଟା ମିଳିବ, ମୋ ସ୍ତ୍ରୀ ମୋ କଥାରେ ଚାଲୁଥିବ, କେବେ ବିରୋଧ କରୁଥିବନି। କଣ ତମ ଇଚ୍ଛାରେ ସବୁ ହବ? କେବେ କହିଛି କି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଯୋଉଦିନ ତମେ ପ୍ରଭୁଙ୍କ ଉପରେ ଛାଡ଼ିଦବ, ପ୍ରଭୁ ତମ କଥା ବୁଝିବେ। ଶେଷ ଉଦାହରଣ ଦେଇ ସମାପ୍ତ କରୁଛି। ବନ୍ଧୁ ପାଟି କରନ୍ତୁ, ଦେଖନ୍ତୁ, ସମାପ୍ତ କରିବା। ଦେଖନ୍ତୁ ମା, ଆପଣମାନେ କଥା ହୁଅନ୍ତୁ, ପଛରେ କହିବି। ଆପଣଙ୍କ ପିଲା ଦାଣ୍ଡରେ ଖେଳୁଛି ବର୍ତ୍ତମାନ। ଏଇଠି ଉଦାହରଣ ଆପଣ ନେଇପାରନ୍ତି। ଖେଳି ଖେଳି ତା ଦେହ ହାତ ଗୋଡ଼ ହାତ ଯେତେବେଳେ ବଥା ହେଇଗଲା, ଖେଳିଲା, ସେ ଆସିକି ଆପଣଙ୍କ ପାଖରେ ଶୋଇଗଲା, ବସିଗଲା। ବସୁ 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 ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇଗଲା। ହୁଏ ନା ନାଇଁ ବା ଏମିତି? ଆପଣ 5 ଜଣ 10 ଜଣ ବସି କଥା ହଉଛନ୍ତି, ଆପଣଙ୍କ ଜଙ୍ଘ ଉପରେ ତା ମୁଣ୍ଡ, ଗୋଡ଼ ସିଆଡ଼ିକି ରହିଛି। ଧୀରେ ଧୀରେ ତାର ଶୋଇଗଲା। ଛୁଆ ଲୋକ ତାର ଶୋଇଲା। ଶୋଇଲା ବେଳେ ଆପଣଙ୍କ ଜଙ୍ଘ ବିନ୍ଧିବ ନା ନାହିଁ ଆଜ୍ଞା? ବିନ୍ଧିଲେ ଆପଣ ଗୋଡ଼ ହଲାନ୍ତି? କାହିଁକି ହଲାନ୍ତିନି? କଷ୍ଟ ହଉଥିଲେ ବି ହଲାନ୍ତିନି। କାହିଁକି ନା ହଲେଇ ଦେଲେ ଛୁଆର ନିଦ। ଗୋଟେ ମା ଯଦି ତା ଶରଣରେ ଥିବା ଛୁଆକୁ କେବେ କଷ୍ଟ ଦିଏ ନାହିଁ। ତ୍ୱମେବ ମାତା ଚ ପିତା ତ୍ୱମେବ, ଭଗବାନଙ୍କ ଶରଣରେ ମୁଁ ଯଦି ରହିବି, ଭଗବାନ ମତେ କଷ୍ଟ ଦେବେ? ଥରେ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଯାଅ। प्रभु, अब सौंप दिया इस जीवन को ईश तुम्हारी चरणों में, ये जीत तुम्हारी चरणों में, हार तुम्हारी चरणों में। ଯଦି କିଛି ଜୟ ମିଳିଛି ଆପଣଙ୍କ ଆଶୀର୍ବାଦରେ, ଯଦି କିଛି ପରାଜୟ ମିଳିଛି, ଆପଣଙ୍କର କଥା ମାନି ନାହିଁ ବୋଲି ପଡ଼ିଛି। तुझमें मुझमें कुछ अंतर है, ତୋ ମୋ ଭିତରେ କିଛି ଅନ୍ତର ଅଛି। मैं नर हूँ, तुम नारायण हो। ମୁଁ ମଣିଷଟିଏ, ଆପଣ ଭଗବାନ। मैं हूँ जगत के अधीन में, जगत तुम्हारी अधीन है। ମୁଁ ଜଗତ ଭିତରେ, କିନ୍ତୁ ଜଗତଟା ଆପଣଙ୍କ ଭିତରେ। ତାହେଲେ ମୁଁ କାହା ଭିତରେ? ଈଶ୍ୱରଙ୍କ ଭିତରେ। ମୁଁ ଯେତେବେଳେ ମୋ ମା ପାଖରେ ଅଛି, ମୋ ବାପା ପାଖରେ ଅଛି, ଯାହା ଭଲ ମନ୍ଦ ଈଶ୍ୱର ବୁଝିବେ। ତେଣୁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ଭଗବାନଙ୍କ ଦରବାରରେ ଗୋଟେ କଥା, ଆଉ କମ ଦୌଡ଼ା ଦୌଡ଼ି କରୁଛୁ କି ଆମେ? ଖାଇବା କଥାକୁ ଛାଡିକି ଧନ ରୋଜଗାର କଲୁ, ଏବେ ଧନକୁ ଛାଡିକି ସୁଖ ରୋଜଗାର କରୁଛୁ, ଆଉ କଣ? ଏଣୁ ଚେଷ୍ଟା କରନ୍ତୁ ଜୀବନରେ କିଛି ବଦଳିବା ପାଇଁ, ତାହେଲେ ଜୀବନ ବଦଳିଯିବ, ମୋର ବିଶ୍ୱାସ। ଏତିକି କହି ବିଦାୟ ନେଉଛି। ସମୟ ମୋର ବହୁତ ଅଛି, ଆପଣ